ହାଇ ଦେଖନ୍ତୁ ଆମ ଛୁଇଁ ସେଠି ରଙ୍ଗ କରୁଛି ଆଉ ତ ଚାଲନ୍ତୁ ଆଜି ଦିୱାଲୀର ଡେକୋରେଟ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଦିୱାଲୀର ରଙ୍ଗୋଲି ବନଉଛି, ତ ଆପଣମାନଙ୍କ ସହ ସେୟାର କରିବି। ତ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଦେଖନ୍ତୁ
ଆଜ୍ଞା କୁଆଡ଼େ ଉଡ଼େଇ ଦେବ ଆମର ଆଜି ଗୋଟେ ଛୋଟ ସେଲିବ୍ରେସନ ଦିୱାଲୀର କେମିତି ଲାଗିଲା ଆପଣ ମାନଙ୍କୁ ଆଉ ଯଦି ଭଲ ଲାଗିଥିବ ତାହେଲେ କଣ କରିବେ ଗାଇଜ୍, ଏ ଭିଡିଓଟା ଯଦି ଭଲ ଲାଗିଲା ଆପଣ ମାନେ ଲାଇକ୍ ସେୟାର ସବସ୍କ୍ରାଇବ ଆଣ୍ଡ କମେଣ୍ଟ ଦିଅନ୍ତୁ, ଆଚ୍ଛା ଆଚ୍ଛା କମେଣ୍ଟ ଦିଅନ୍ତୁ, ବଢିଆ ଲାଗିବ। ରହିଲୁ ଆମେ, ବାଏ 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 ବାଏ। ଭଙ୍କର ଭିଡିଓ।